ଥରେ ଭୁବନେଶ୍ୱର ଯିବା ପାଇଁ ମୁଁ ବସ୍ଷ୍ଟାଣ୍ଡକୁ ଗଲି। ବସ୍ଷ୍ଟାଣ୍ଡରେ ଯେତେବେଳେ ବସ୍ ଭିତରକୁ ମୁଁ ପଶିଗଲି, ଦେଖିଲି ସବୁ ସିଟ୍ ବୁକ୍ ହେଇଯାଇଛି, ସବୁ ସିଟ୍ରେ ଲୋକ ବସିଛନ୍ତି, ଗୋଟିଏ ସିଟ୍ ଖାଲି ଅଛି, ସେଥିରେ ଲୋକ ନାହାନ୍ତି, କିନ୍ତୁ ଗୋଟେ ରୁମାଲ ବୋଇଛି। କହିଲି ରୁମାଲଟା ଭୁବନେଶ୍ୱର ଯାଇ କରିବ କ'ଣ, ରୁମାଲଟା ଫପାଟି ଦେଲି, ରୁମାଲ ଜାଗାରେ ମୁଁ ବସିପଇଲି। ତା'ପରେ ବସ୍ ଷ୍ଟାର୍ଟ ହେବାର 2 ମିନିଟ୍ ପୂର୍ବରୁ ଜଣେ ଲୋକ ଆସିଲେ, କହିଲେ ଆରେ ପୁଅ ଏ ସିଟ୍ଟା ବା ମୋର, ତୁ କାଠି ବସି ପଡ଼ୁଛୁ। ମୁଁ କହିଲି ଦେଖାଯାଉନି ଏ ସିଟ୍ରେ ବା ମୁଁ ବସି, କ'ଣ ତୁମର ବୋଲି କହୁଛ। ଏ କିଛି ସମୟ ପୂର୍ବରୁ ମୁଁ ବାଡ଼ି ରୁମାଲ ପକେଇ ଯାଇଥିଲି, ସିଟ୍ଟା ମୋର, ତୁ କାଠି ବସିପଇଲୁ। ଓଡ଼ୁ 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 ମୁଁ କହିଲି ହାଁ ରୁମାଲ ପକେଇ ଦେଇଥିଲ ଯେ ସିଟ୍ଟା ତୁମର ହେଇଗଲା, ମୁଁ କାଲି ଏତେ ବଡ଼ ପାଲ ନେଇକି ଆଇବି ବସ୍ ଉପରେ ପକେଇବି, ବସ୍ଟା କ'ଣ ମୋର ହେଇଯିବ, ମୋର ହେଇଯିବ। ସେ ଲୋକ ତା'ପରେ ଆଶ୍ଚର୍ଯ୍ୟ, ସେ କହିଲା ହଉ ତୁ ପବ ମୋତେ ରୁମାଲଟା ମୋର ହେଲେ ଦେଇଦିଅ। ମୁଁ କହିଲି ରୁମାଲ ନାହିଁ, ମୁଁ ସେଦିନ ଆକ ପଛି ଫୋପାଡ଼ି ଛାଡ଼ି ତୁମ ସିଆଡ଼େ ଯାଇ ବସ। ତା'ପରେ ଆମେ ଗଲୁ ରେଲୱେ ଷ୍ଟେସନ, ବସ୍ ରହିଲା ରେଲୱେ ଷ୍ଟେସନ। ଆମେ କ'ଣ କରୁନା, ରେଲୱେ ଷ୍ଟେସନରେ ଖୋର୍ଦ୍ଧା ଯାଉଥିବା ଟ୍ରେନ୍ରେ ଟିକେଟ୍ କାଟୁ, ଭୁବନେଶ୍ୱର ଯାଏ ଆମେ ଯାଇଥାଉ। ତା'ପରେ ଷ୍ଟେସନରେ ମୋର ଗୋଟେ ସାଙ୍ଗ ମୋର ସେଦିନ ଦେଖାଗଲା, କହିଲେ ଆରେ ସାଙ୍ଗ ତୁ କୁଆଡ଼େ, ମୁଁ ଯିବ ଭୁବନେଶ୍ୱର, ହଁ ହଁ ଚାଲ ଚାଲ ବସି ଆଉ। ଆମେ ଗଲୁ ରେଲୱେର ଗୋଟେ ସିଟ୍, ୱିଣ୍ଡୋ ସିଟ୍ରେ ମୁଁ ବସିଲି, ମୋ ସାଇଡ଼୍ରେ ସେ ବସିଲା। ସେ ତ ତାକୁ ସେ ରାତି ଯାଉ କ'ଣ କରୁଥିଲା ଜାଣି, ତାକୁ ପୁରା ନିଦ। ସେ ମୋତେ ଖାଲି କହୁଛି ସାଙ୍ଗ ଭୁବନେଶ୍ୱର ଟିକେ ଆସିଲେ ମୋତେ ଉଠେଇଦେବୁ, ମୁଁ ଶୋଉଛି। ମୁଁ କହିଲି ହଉ ଶୁ, ବା ମୁଁ ବା ଭୁବନେଶ୍ୱର ଯାଏ, ତୋତେ ବାଧ୍ୟ ଉଠେଇବି, ତୁ ଶୋଉନୁ। ସେ ତା'ପରେ ମୋ କାନ୍ଧର ମୁଣ୍ଡ ଦେଇକି ଶୋଇପଡ଼ିଲା, ମୁଁ ବସିଛି ମୋ ଫୋନ୍ କିଣୁଛି। ଟ୍ରେନ୍ ଯେତେବେଳେ କିଛି ବାଟ ଗଲା, ଗୋଟେ ଫ୍ୟାମିଲି ଆସିକି ଆମ ସାମ୍ନାରେ ବସିଲେ, ସାମ୍ନା ସିଟ୍ରେ ଗୋଟେ ଫ୍ୟାମିଲି ବସିଲେ, ବାପା ମା ଭାଇ ଭଉଣୀ। କିଛି ସମୟ ଗଲା, ତା'ପରେ ବାପାର ଫୋନ୍ର ରିଙ୍ଗଟୋନ୍ ବାଜିଲା। ବାପା ଦେଖିବ ମାନେ ବାପାମାନେ କେବେ ତାଙ୍କ ରିଙ୍ଗଟୋନ୍ ଚେଞ୍ଜ କରନ୍ତି, ଯାହା କମ୍ପାନୀ ଫୋନ୍ରେ ଦେଇଛି ଦେଇଥାଉ, ସେଇଟା ହିଁ ବାସ୍ତବ। ମୋ ବାପାଙ୍କର ଆଜି ବି ରିଙ୍ଗଟୋନ୍ ନୋକିଆ ଟୋନ୍ ବାଜୁଛି, ସେ ଲୋକର ରିଙ୍ଗଟୋନ୍ ବାଜିଲା। ଡିଙ୍ଗ୍, ତା'ପରେ ସେ ଫୋନ୍ ଉଠେଇ କଥା ହେଇକି ଆସିକି ବସିଗଲେ। ତା'ପରେ କିଛି ସମୟ ଗଲା ପରେ ସେ ତା ମାଆର ରିଙ୍ଗଟୋନ୍ଟା ବାଜିଲା, ସବୁ ସ୍ତ୍ରୀ ଲୋକଙ୍କ ଭଳିଆ ତା ମାଆର ରିଙ୍ଗଟୋନ୍ ବାଜିଲା, ସାଇ ରାମ ସାଇ ସାମ ସାଇ ଭଗବାନ, ସେଇଟା ସରିଗଲା। ତା'ପରେ ସେ ବି କଥା ହେଇକି ଆସି ବସିଗଲେ। ତା'ପରେ ସେ ଝିଅର, ତାଙ୍କ ଝିଅର ରିଙ୍ଗଟୋନ୍ ବାଜିଲା, ମିଲେ ବଡ଼େ ନସିବ ସେ ଚୁରାୟା ହେ ମେନେ, ସେ ବି ତା'ପରେ ଫୋନ୍ ଉଠେଇକି ଆସି କଥା ହେଇକି ବସିଗଲେ। ତା'ପରେ ତାଙ୍କ ପୁଅ ପୁରା ଦେଖାଯାଉଥିଲା ପୁରା ହଲିଉଡ୍ ହିରୋ ଭଳିଆ, ଟାଇଟ୍ ଜିନ୍ସ, ଫଟାଫଟି ଜିନ୍ସ, ତା'ପରେ ଭଲ ଟି ସାର୍ଟ, ତା'ପରେ ପୁରା ସ୍ପାଇକ୍ କଟ୍ ହେୟାର ଷ୍ଟାଇଲ୍, ବଡ଼ ବଡ଼ ହେଡ଼ଫୋନ୍ ମୁଣ୍ଡରେ ଲଗେଇକି ତା ରିଙ୍ଗଟୋନ୍ ବାଜିଲା, ବନ୍ ଯା ତୁ ମେରି ଦବା ଦୁଙ୍ଗା, ବନ୍ ମେରି ମେହବୁବା ମେ ତେନୁ ଚାନ୍ଦ ପବା ଦୁଙ୍ଗା। ତା'ପରେ ମୁଁ ଦେଖିଲି ଯେ ଆମେ ଦେଖିଲୁ ଯେ ସେ ତ ଶୋଇପଡ଼ିଛି, ମୁଁ ଦେଖିଲି ଯେ ମୋ ସାମ୍ନାରେ ଗୋଟେ ଅଲଗା ଅଲଗା କ୍ୟାରେକ୍ଟରର ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ବସିଛନ୍ତି। ତା'ପରେ ଆମେ କିଛି ବାଟ ଗଲୁ, ମୋ ରିଙ୍ଗଟୋନ୍ ବାଜିଲା, ମୋ ରିଙ୍ଗଟୋନ୍ ବାଜିଲା, ତ ଦେଖିଲା ଦିନୁ ମୋର ଦିଲ କି ରାନୀ ତୋର ଲାଗି ମୋର ଦିଲ ଦିୱାନା ହେଲା, ପୁରା ଫ୍ୟାମିଲି ମୋତେ ଏମିତି ଗଲୁଛନ୍ତି। ମୁଁ ସେତେବେଳେ ମୋ ଫୋନ୍ର ଖାଲି ପାୱାର ବଟନ୍ଟା ଖୋଜୁଛି, ସାଇଲେଣ୍ଟ କେମିତି କରୁଛି, ତା'ର ମୁଁ ଉଠେଇ କଥା ହେଲି, ପୁଣି ଥୋଇଦେଲି ମୁଣ୍ଡେ ହଜରି। ତା'ପରେ ମୋ ସାଇଡ଼୍ରେ ଯେଉଁ ମୋ ସାଙ୍ଗଟା ବହିଥିଲା, ସେ ଶଳା ଗୋଟେ ଦାନ୍ତ ମଳିଖା ଶଳା କଞ୍ଜୁସ୍ ଗୋଟେ 1300 ମୋବାଇଲ୍ ଧରିଛି ଭକ୍ସ, ତା ସାଉଣ୍ଡ ମାନେ ପୁରା ଡିଜେ, ପୁରା ବାହାର ଡିଜେ ଭଳିଆ ସାଉଣ୍ଡ, ତାହାର ତ ବାଜିଲା କେଶରୀ ଲୋ, ପୁରା ବଗି ଆଇକି ତାକୁ ଏମିତି ଅନଉଛି, ତା ନିଦ ଭାଙ୍ଗୁନି ହେଲେ ବି। ତା'ପରେ ମୁଁ ତାକୁ ଉଠେଇଲି, ତା'ପରେ ପଛଆଡ଼ୁ ଲୋକ ଆସିକି କହୁଛନ୍ତି ହେରା ଟ୍ରେନ୍ର ଛୁକୁଛୁକୁ ବି ଆଉ ଶୁଭୁନି ତା'ର ମୋବାଇଲ୍ ସାଉଣ୍ଡରେ, ଟ୍ରେନ୍ର ପଛଆଡ଼ୁ ଲୋକ ଆସିକି କହୁଛନ୍ତି ହେରା ପୁଅ ଟ୍ରେନ୍ରେ ସାଉଣ୍ଡ ସିଷ୍ଟମ୍ ବି ଦେଲାନି। ମୁଁ ସେଇଦିନ ଜାଣିଲି ଶଳା ରିଙ୍ଗଟୋନ୍ଟା ଗୋଟେ ମଣିଷ ଲାଇଫ୍ରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକା ଲାଇଫ୍ରେ ଭଲ ରିଙ୍ଗଟୋନ୍ ଥିଲେ ଗୋଟେ ଭଲ ପିଲା, ରିଙ୍ଗଟୋନ୍ ତମ କ୍ୟାରେକ୍ଟର୍କୁ ଡିଫାଇନ୍ କରେ। ତା'ପରେ କିଛି ବାଟ ଗଲା ପରେ ସେମାନେ ଓହ୍ଲେଇ ପଇଲେ, ଢେଙ୍କାନାଳରେ ସେମାନେ ଓହ୍ଲେଇ ପଇଲେ, ଟୋଟାଲ୍ ଫ୍ୟାମିଲି ଓହ୍ଲେଇ ପଇଲେ। ତା'ପରେ ମୁଁ ସେ ପିଲାଟାକୁ ମୋ ସାଙ୍ଗଟା ଯେଉଁ ବସିଥିଲା, ମୁଁ ତାକୁ କହିଲି ତୁ ଯା ମୋ ସାମ୍ନାରେ ବସିପଡ଼। ଏବେ ସେ ବି ୱିଣ୍ଡୋ ସିଟ୍ରେ ବସିଲା, ମୁଁ ବି ୱିଣ୍ଡୋ ସିଟ୍ରେ ବସିଲି, ତା ସାଇଡ଼୍ ସିଟ୍ଟା ଖାଲି ଥିଲା, ମୋ ସାଇଡ଼୍ ସିଟ୍ଟା ବି ଖାଲି ଥିଲା। ସେତେବେଳେ ଏଣ୍ଟ୍ରି ଗଲା ମୋ ଷ୍ଟୋରିର ହିରୋଇନ୍, ଗୋଟେ ଝିଅ ପୁରା ଦେଖିବାକୁ ଡ୍ରଇଂ ସିଟ୍ ଭଳିଆ, ପୁରା କାଗଜ ଭଳିଆ ଧଳା, ଟାଇଟ୍ ଜିନ୍ସ ହ୍ୱାଇଟ୍ ସାର୍ଟ ଲିପଷ୍ଟିକ୍ ଆଉ ହେୟାରଷ୍ଟାଇଲ୍ କରିକି ପୁରା ଗୋରା, ଯେଉଁଟା ଆସିଲା ପୁରା ଦେଖାଯାଉଥିଲା ଏମିତି ପୁରା ବିୟୁଟି ବୁକ୍ର ମଲାଟ ଭଳିଆ ଦେଖାଯାଉଥିଲା। ତାକୁ ସେଫ୍ ଲାଗିଲା, ସେ ଯେଉଁ ମୋ ସାଙ୍ଗଟା ଯେଉଁ ଶୋଇଛି ତା ସାଇଡ଼୍ରେ ସେ ବସିଲା, ସେ ମୁଁ ଚେତିଛି ନା ମୋ ସାଇଡ଼୍ରେ ବସିଲେ, ତା ସାଇଡ଼୍ରେ ବସିଲା। ମୋ ସାଙ୍ଗ କ'ଣ ସେ ଯେଉଁ ଶୋଇଛି, ଟ୍ରେନ୍ଟା ଥର ଖୁଡ଼ୁଚ କଲେ ସେ ତା ମୁଣ୍ଡ ସେ ଝିଅ ପଟକୁ ପଡ଼ିଯାଉଛି କାନ୍ଧରେ, ସେ ମୋ ସାଙ୍ଗର ଚୁଟି ଗୁଡ଼ା ପୁରା କଣ୍ଟା ଭଳିଆ, ତା ଗାଲରୁ ସବୁ ଗେଞ୍ଜି ହେଉଛି। ସେ ଝିଅଟା ଟିକେ ଶୋଇଛି ଯେହେତୁ କିଛି କହୁନି ଆଉ, ତା ମୁଣ୍ଡଟା ଏମିତି ଆଡ଼ି ଦେଉଛି। 3-4 ଏମିତି ହେଲା ପରେ ଝିଅଟା ପୁରା ରାଗିଗଲା ଜୋରରେ, ତା ମୁଣ୍ଡରେ ପୁରା ଢାଳିକି ବାଡ଼େଇଦେଲା, ଢାଳିକି ବାଡ଼ିକି ପୁରା ଠିଆ ହେଇପଡ଼ିଲା ଝିଅଟା। ଇଏ ପୁରା ତା ମୁଣ୍ଡଟା ଏମିତି ଠାଇକି ବାଡ଼ିକି ତା ଝିଅଟା ଉପରେ ଏମିତି ଠିଆ ହେଇଛି, ଝିଅଟା ଠିଆକି ତାକୁ ଗାଳି ଦେଉଛି, ୟୁ ଡୋଣ୍ଟ ହାଭ୍ ଏନି ଡିସେନ୍ସି ଟୁ ଓମେନ୍ ହାଉ ଟୁ ସିଟ୍ସ ନିୟର ବାଇ ଏ ଗାର୍ଲ। ଝିଅଟା ତାକୁ ଇଂଲିଶରେ ଗାଳି ଦେଲା ଆଉ ମୋ ସାଙ୍ଗ ମୋତେ କହୁଛି ଅବେ ସାଙ୍ଗ ଟ୍ରେନ୍ଟା ଆମେରିକା ଆଡ଼େ ପହଞ୍ଚିଗଲା ନା କ'ଣ, ସେ କହିଲା ହଉ ସାଙ୍ଗ ମୁଁ ଶୁଛି ମୋତେ ଟିକେ ଭୁବନେଶ୍ୱର ଆସିଲେ ଉଠେଇଦେବି, ମୁଁ କହିଲି ହଁ ଉଠେଇଦେବି ଯା। ତା'ପରେ ସେ ଝିଅଟା ତା ପାଖରେ କ'ଣ ବସିବ, ମୋ ସାଇଡ଼୍ରେ ଆସିକି ବସିଲା, ମୁଁ ଭାରି ଆନନ୍ଦ। ସେତେବେଳେ ମୋ ଭିତରର ଯେଉଁ ଚେନ୍ନାଇ ଏକ୍ସପ୍ରେସ୍ର ଶାହରୁଖ ଖାନ ଥିଲା ଧୀରେ ଧୀରେ ବାହାରକୁ ଆସିଲା। ମୁଁ ଫୋନ୍ କାଢ଼ିଲି, ଫୋନ୍ରେ ସବୁଠୁ ତେଲୁଗୁ ଭଲ ଭିଡ଼ିଓ ସମ ଯେଉଁଟା ଅଛି ତାକୁ ପ୍ଲେ କଲି, ମୁଁ ଚାହୁଁଛି ସେ ଝିଅଟା କେମିତି ଦେଖୁ, କିନ୍ତୁ ସେ ଝିଅଟା କାହିଁକି ଦେଖନ୍ତା, ସେ ଶଳା ଶୋଇପଡ଼ିଲା।
ସେ ଶୁ ଶୁ ଶୁଶୁ ମୋ କାନ୍ଧରେ ମୁଣ୍ଡ ଦେଇକି ଶୋଇପଡ଼ିଲା। ମୁଁ ପୁଣି ଉପରକୁ ଅନେଇକି ମୁଁ ସେ ଝିଅ ସବୁ ବାହାଘର ହେବାର ସ୍ୱପ୍ନ ଦେଖି ଚାଲିଛି, ବାହା କରିକି ଅନଉଛି। ଟ୍ରେନ୍ ଚାଲିଛି, ଟ୍ରେନ୍ ଚାଲିଛି, ସେ ଶୋଇଛି, ମୁଁ ଉପରକୁ ଅନେଇଛି, ଟ୍ରେନ୍ ଚାଲିଛି। ଝିଅର ଗୋଟେ କିଛି ବହୁତ ବାଟ ଗଲା ପରେ ଝିଅର ଗୋଟେ ରିଙ୍ଗଟୋନ୍ ବାଜିଲା, ଆଲାର୍ମ ବାଜିଲା। ସେ ତା'ପରେ ଉଠେଇଲା, ତା'ପରେ ଫୋନ୍ କଲା ଘରକୁ, ହଁ ମୁଁ ଓହ୍ଲଉଛି। ତା'ପରେ ଓହ୍ଲେଇ ପଡ଼ିଲା, ମୁଁ ତା'ପରେ ଦେଖିଲି ସଳା ଖୋର୍ଦ୍ଧା ଆସିଗଲା, ଭୁବନେଶ୍ୱର ଯାଇକି ଖୋର୍ଦ୍ଧା ଆସିଗଲାଣି। ମୁଁ ତା'ପରେ ବାହାରକୁ ପଳେଇ ଦେଖିଲି, ଓବି ସଳା ଖୋର୍ଦ୍ଧା ଆସିଗଲାଣି। ଆଇକି ପୁଣି ବସି ପଡ଼ିଲି ମୋ ଜାଗାରେ ବସିଛି, ସେତେବେଳେ ମୋ ସାଙ୍ଗଟା ଉଠିଲା, କହିଲେ ସାଙ୍ଗ କେଉଁ ଯାଏଁ ହେଲାଣି କିରେ? ମୁଁ କହିଲି ଖୋର୍ଦ୍ଧା। କହିଲା ହଉ ଭୁବନେଶ୍ୱର ଆସିଲେ ମୋତେ ଟିକେ ଉଠେଇ ଦେବୁ। ହଁ।